ସବୁ ନାଟକ ଦେଖଉଛୁ? ମୁଁ ନାଟକ ଦେଖେ ତମେ କେ ତୟାର ମୁଁ ଡିସ୍ଟାଇ ପାରବର ବେଶି ହେଇଯାଉଛି ତୁ ଦୁଷ୍ଟାଇ ପାରମ ଚର ତୁ କଣ ପାଇଁ ଦୁଷ୍ଟ ହଉଛୁ? କଣ କହୁଥିଲା କିଛି ବୁଝି ପାରୁନିଲ ମାମ ମୁଣ୍ଡରେ ହାତ ରଖିକିରି ଛୁଞ୍ଚନ୍ତି କଣ ପାଇଁ କଣ କହୁଛୁ? ମୁଁ କିଛି ଆଗ ବୁଝିପାରୁନି ଏମିତି କଣ ପାଇଁ କରୁଛୁ? ତୁ କଣ ପାଇଁ ଏମିତି କରୁଛୁ? କଣ ପାଇଁ ଏମିତି କରୁଛୁ? ଏଇଟା କଣ ଏଇଟା କଣ ମୁଣ୍ଡରେ ହାତ ରଖିକିରି କଣ କହୁଛୁ ତୁ? ମୋ ଗାଲ କଣ ପାଇଁ ମୋଡୁଛୁ ନା ବୋଲେ କଣ ହେଇଛି? ବାୟାଣୀ ହେଇଗଲୁ ଇଲା ତ କଣ ବାୟାଣୀ ହେଇଗଲୁ? ହାତ କଣ ପାଇଁ ରଖିବେ କଣ ହଉଛି? ତୁ କଣ ପାଇଁ ଆଜି ଏମିତି ହଉଛୁ? କଣ କଣ ପାଇଁ ଲୋ ଗାଲ ମୋଡୁଛୁ? କଣ ବାୟାଣୀ ହେଇଗଲୁ କି? ବାୟାଣୀ ହେଇଗଲୁ କି କଥା କହିଲି ବା ତତେ? କଣ କହିଲି ତତେ? ମୁଁ କିଛି କହିନି ତ। କଣ ପାଇଁ ମୋ ଗାଲ ମୋଡୁଛୁ ନା ଦେବୀ ଏକାଥରେ ବେଶୀ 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 କଣ ହଉଛି ନା ଚଣ୍ଡୀ ରୂପ ଧାରଣ କରୁଛୁ? ଆରେ ତତେ ମାଡ ଦରକାର ବେଶୀ ହଉଛୁ। ତୁ କଣ ପାଇଁ ସବୁ ନାଟକ ଦେଖଉଛୁ? ବେଶୀ ହେଇଯାଉଛି। ତୁ କଣ ପାଇଁ ଦୁଷ୍ଟ ହଉଛୁ? କଣ ପାଇଁ ଏମିତି ହଉଛୁ? ପାଠ ପାଠ ନାହିଁ କିଛି ନାହିଁ ପାଠ ପଢୁନା ବାରମ୍ବାର ଦୁଷ୍ଟ ହବୁ? କଣ ପାଇଁ ବାରମ୍ବାର ଦୁଷ୍ଟ ହବୁ? କାଇଁ ବାରମ୍ବାର ପାଠ ପଢୁନୁ ତ ଏମିତି ହଁ ନା ଦୁଷ୍ଟ ହଁ ନା ହେଲା କିଏ ବି ଭଲ ପାଇବେନି କିଏ ବି ହଁ ବାରମ୍ବାର ଯେ କଣ ପାଇଁ ତୁ ବାରମ୍ବାର ହଉଛୁ କ ନାଇଁ ନା ଏମିତି ହେଲେ କିଏ ବି ଭଲ ପାଇବେନି ବୁଝିଲୁ କି ନାହିଁ କିଏ ବି ଭଲ ପାଇବେନି କହିବେ ଏଇଟା କିଛି ଭଲ ଝିଅ ନାହିଁ ଆଉ ଦୁଷ୍ଟ ଝିଅଟା ସମସ୍ତେ କହିବେ ଯିଏ ମାନେ ଦୁଷ୍ଟ ହଉନଥିବ ପାଠ ପଢୁଥିବ ବାପା ମାମାଙ୍କ କଥା ଶୁଣୁଥିବ ଯିଏ ବି ପିହୁ ମିଷ୍ଟି ଆଉ ଅନୁ ଗେଲି ଏମାନେ ସମସ୍ତେ ସୁନା ଝିଅ ତୁ ଗୋଟେ ଦୁଷ୍ଟ ଝିଅ ଚଣ୍ଡୀ ରୂପ ଧାରଣ କରୁଛୁ ଏବେ ଆଉ କଣ ପାଇଁ ତୁ ମୋ ଗାଲ ତୋଡ଼ିଲୁ ଆଉ ହାତ ଚିମୁଡ଼ିଲୁ କଣ ପାଇଁ ହଁ ନାଇଁ ବାପା ଆଉ ଏବେ କଣ ପାଇଁ କରିବୁ ହଁ ସରି କହିଦେଲି ସରିଯିବ ନା କଣ ଆଉ ବାପା ଏମିତି କୁହାଯାଉଛି ସରି ସରି କହିଲେ କେମିତି ସରି କୁହାଯାଉଛି ପୁରା ଯେମିତି ମନରେ ନଥିବ ବାହାରେ ସରି ବାପାଙ୍କୁ ସରି କହୁନୁ ବାପାଙ୍କୁ ସରି କହ ଆଉ କେବେ ବି ଏମିତି କରିବିନି ବାପା ମୁଁ ଦୁଷ୍ଟ ହେବିନି ସୁନା ଝିଅ ହେଇକି ରହିବି ସମସ୍ତଙ୍କ କଥା ଶୁଣିବି କାହାକୁ ବଡ ପାଟି କରିକି କହିବିନି ଆଉ ସବୁବେଳେ ପାଠ ପଢିବି ସତ କହୁଛୁ ନା କରିବୁ ନା ଦେଖେ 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 ଏବେ କେମିତି ହଉଛୁ ଆଉ ସାଇଲେଣ୍ଟ ବସୁନୁ ସୁନା ଶୁଣେ ଶୁଣେ ତୁ ଏତେ ଦୁଷ୍ଟ କେମିତି ହେଲୁ କେମିତି ତୁ ବାରମ୍ବାର ଆଉ ଥରେ ପୁଣି କହିଲୁ ନା ବାରମ୍ବାର ଦୁଷ୍ଟ ହବୁ ନାଇଁ ଏବେ କହିଲୁ ହଁ ମୁଁ ବନ୍ଦ କରିବିନି ସମସ୍ତେ ଜାଣନ୍ତୁ କେମିତି ତୁ ଦୁଷ୍ଟ ହଉଛୁ।
समस्ते जानतु तू केमिति दुष्ट होचु नाही कोन नाही दुष्ट होनु आ कोन होचु नमस्कार बोल कह देते ना नमस्कार कह नमस्कार कर दे समस्त देखिबे मा नमस्कार कर कह हाथ दे मस्ता दा बोलो मसा चुबे दो छी ओ सुन्ना डा मसा चुबे दो छ नमस्कार कर ना हाथ दे नमस्कार राजा देनते अपन मो बिदा राजा पोते देते दानंदर सले जरा पोते देते आउ मो चैनल को सब्सक्राइब करो मो चैनल से सब्सक्राइब करो जय जगन्नाथ।